ସଫଳ ସ୍ତ୍ରୀ ପଛରେ ପୁରୁଷର ହାତ, ସ୍ୱାମୀଙ୍କ ସହଯୋଗରେ ମିଳିଛି ସଫଳତା, ସାଉଟୁଛନ୍ତି ଅନେକ ପ୍ରଶଂସା। ଜୟପୁରର ହସ୍ତଶିଳ୍ପୀ ରାଜେଶ୍ୱରୀ ଆଉ ତାଙ୍କ ସ୍ୱାମୀ ଅସିତ ତ୍ରିପାଠୀ ଆରମ୍ଭ କରିଛନ୍ତି ସାବରୀ କ୍ରିଏସନ ନାମରେ ଏକ ହସ୍ତଶିଳ୍ପ ସଂସ୍ଥା, ଯେଉଁଠି ରାଜେଶ୍ୱରୀ ବାଉଁଶରେ ବିଭିନ୍ନ ପାରମ୍ପରିକ ସାମଗ୍ରୀ ତିଆରି କରନ୍ତି। ଟେବୁଲ ଲ୍ୟାମ୍ପ, ଫଟୋ ଫ୍ରେମ୍, ଭଳିକି ଭଳି ଫୁଲଦାନୀ, ଏହା ସହ ଘର ସଜାଇବା ପାଇଁ ବିଭିନ୍ନ ସୌକିନ ସାମଗ୍ରୀ ମଧ୍ୟ ତିଆରି କରୁଛନ୍ତି ଏବଂ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ତରଫରୁ ସାଉଣ୍ଟୁଛନ୍ତି ଅନେକ ପ୍ରଶଂସା। ଆମେ ହ୍ୟାଣ୍ଡିକ୍ରାଫ୍ଟ ଉପରେ କାମ କରୁଛୁ, ଆଉ ଆମର ଶୋରୁମ୍ ବି ଗୋଟେ ଅଛି। ଜର୍ନିଙ୍ଗ ତ ଆମର ବହୁତ ଦିନ ହେଲାଣି। ଏବେ ଆମର ଏ କରୋନା ଆଗରୁ ତ 12 ଜଣ ଖଣ୍ଡେ କାମ କରିଥିଲେ, କରୋନା ପରେ 6 ଜଣ ଖଣ୍ଡେ ଅଛନ୍ତି। ଏବେ ଆରମ୍ଭ 5,000 କରିଥିଲୁ ସାର୍, ତାପରେ ଆଜି ଡେଟ୍ରେ ଆମର 50,00,000 ଉପରେ ହୋଇଗଲାଣି। ଆମର ଜୟପୁରରେ ଆମର ଗୋଟେ SHG ଅଛି, ଯେଉଁମାନେ କାମ କରୁଛନ୍ତି 10 ଜଣ, କିନ୍ତୁ ଆମେ ଦେଖିଲୁ ଖାଲି 10 ଜଣରେ ନେଇକି କାମ କରିହେବନି, ତ ଆମ ସହିତ ଅଲଗା SHG ମାନେ ବି ଜଡ଼ିତ ଅଛନ୍ତି। ଇଣ୍ଟରେଷ୍ଟ ଥିବା ଆଉ ତାକୁ ପ୍ରଫେସନ୍ ବନେଇବା ଭିତରେ ବହୁତ ଫରକ ଅଛି। ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୋର ଇଣ୍ଟରେଷ୍ଟ ବୋଧେ ଆଉ କାହାକୁ ବାହା ହେଇଥିଲେ କମିଯାଇଥାନ୍ତା, କିନ୍ତୁ ମୋର ହଜବେଣ୍ଡ ଜଣେ ଆର୍ଟିଷ୍ଟ ଥିଲେ, ତ 2 ଜଣ ଫେର୍ ଆମେ ସେଇଟାକୁ ହିଁ ନିଶାକୁ ପେଶା ବନା ହେଇଛି। ଆମକୁ କିଏ ରାସ୍ତା ଦେଖିବା ଲୋକ ନଥିଲେ, ସେତେବେଳେ ଆମେ 2 ଜଣ 2 ଜଣଙ୍କୁ ରାସ୍ତା ଦେଖାଉଥିଲୁ, ଆଉ 2 ଜଣ ହିଁ ଡିସ୍କସନ୍ କରୁଥିଲୁ, 2 ଜଣ ହିଁ ଡିସିଜନ୍ ନେଉଥିଲୁ। ଭଲ ହେଲେ ବି ଆମେ ବୁଝୁଥିଲୁ, ଖରାପ ହେଲେ ବି ଆମେ ବୁଝୁଥିଲୁ। ମୋତେ ସେ ବହୁତ ଶିଖେଇଛନ୍ତି ସାର୍, ମୋର ଟ୍ରେନିଂ ଆଜି ପର୍ଯ୍ୟନ୍ତ ଚାଲିଛି, 20ରୁ 21 ବର୍ଷ ହେଇଗଲା ବାହା ହେଇକି, 21 ବର୍ଷ ହେଲା ମୁଁ ଟ୍ରେନିଂ ହିଁ ନେଉଛି, ଆଜି ପର୍ଯ୍ୟନ୍ତ କେବେ ପାସ୍ ହେଇନାହିଁ, ସବୁବେଳେ କିଛି ନା କିଛି କଟୁଛି ମାର୍କ। ରାଜେଶ୍ୱରୀ 5,000 ଟଙ୍କାରୁ କାମ ଆରମ୍ଭ କରି ପହଞ୍ଚିଲେଣି 50,00,000। ପ୍ରଥମେ ହାତରେ ଧାରୁଆ ଛୁରୀ ଧରି କାମ ଆରମ୍ଭ କରିଥିଲେ, ହେଲେ ଏବେ ଅତ୍ୟାଧୁନିକ ମେସିନ୍ରେ ହେଉଛି କାମ। ପାଖାପାଖି 100 ମହିଳା ଏହି କାମ ଦ୍ୱାରା ଉପକୃତ ହେଉଥିବା ବେଳେ ଅନେକ ମହିଳା ମଧ୍ୟ ଏଠାରେ କାମ ଶିଖୁଛନ୍ତି। ଖାଲି ଯେ ଅଫ୍ଲାଇନ୍ରେ ଏସବୁ ମିଳୁଛି ତାହା ନୁହେଁ, ଅନ୍ଲାଇନ୍ରେ ମଧ୍ୟ ଏସବୁ ଜିନିଷ ଉପଲବ୍ଧ ହେଉଛି। ଜେନେରାଲି ବାଉଁଶ କାମ ଉପରେ ମୋର ଫୋକସ୍, ଆଉ ପାଖାପାଖି 20 ବର୍ଷ ହେଲା ମୁଁ ବାଉଁଶ କାମ ବିଭିନ୍ନ ଟ୍ରେନିଂ ଦେଉଛି, ନୂଆ ଡିଜାଇନ୍ କାମ କରୁଛି ଏବଂ ତା'ର ପ୍ରଡ଼କ୍ସନ୍ ବି ଆମେ କରୁଛୁ। ମୁଁ ଯେତେବେଳେ ମୋର ପ୍ରଥମ ପ୍ରଡ଼କ୍ଟ ମୋର ମନେ ହେଉଛି, ମୁଁ ଯେତେବେଳେ କଳାହାଣ୍ଡିରେ ପଢ଼ୁଥିଲି ସେତେବେଳେ ମୁଁ ଗ୍ରିଟିଙ୍ଗସ୍ ତିଆରି କରୁଥିଲି ସିଜନ୍ କାର୍ଡ଼, ଇଏ 1996-97 କଥା। ତ ସେତେବେଳେ ଉର୍ମାସର ପଲ୍ଲୀଶ୍ରୀ ମେଳା ହେଉଥିଲା, ତ ସେତେବେଳେ କଳାହାଣ୍ଡିରେ ଜଣେ ସାର୍ ଥିଲେ, ସେ ଆସିକି ଦେଖିଲେ ମୋର ବାଉଁଶ, ତ ସେ ବାଉଁଶର ଗ୍ରିଟିଙ୍ଗସ୍ କାର୍ଡ଼, ଏବଂ ସେ ତାକୁ କହି ତା'ର ମାର୍କେଟିଂ ପାଇଁ ମୋତେ କଟକ ପଠାଇଥିଲେ, ଏବଂ ମୁଁ ସେତେବେଳେ ସେହି ସମୟରେ ମୁଁ ଗଭର୍ଣ୍ଣମେଣ୍ଟକୁ ପାଖାପାଖି 16,000 ଟଙ୍କାର ସିଜନ୍ କାର୍ଡ଼ ବିକ୍ରି କରିଥିଲି ଆପଣଙ୍କର ବାଉଁଶର ତିଆରି, ଏବଂ ସେଇଠୁ ମୁଁ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ପରେ ଗୋଟେ ପାହାଚ ଦେଇକି ବାଉଁଶ କାମରେ ମୁଁ ଆଗକୁ ବଢ଼ି ଚାଲିଛି। ଆର୍ଟ ଗ୍ୟାଲେରୀର ନାଁ ଆମେ ସବରୀ କ୍ରିଏସନ୍ ଦେଇଛୁ, କାହିଁକି ଏଇଠି ଯେଉଁ ପ୍ରଡ଼କ୍ଟ ସବୁ ଅଛି, ଜୟପୁରର ସବରୀ SHG ଗ୍ରୁପ୍ର ବହୁତ ପ୍ରଡ଼କ୍ସନ୍ ଅଛି, ଏବଂ ଆମର ମାର୍କେଟିଂ ଆମେ ବିଭିନ୍ନ SHG ଗ୍ରୁପ୍କୁ ନେଇକି ତାଙ୍କୁ ଟ୍ରେନିଂ ଦେଇକି ତାଙ୍କ ଦ୍ୱାରା ଜିନିଷ ତିଆରି କରିକି ଯେହେତୁ କରିଛୁ, ସେଥିପାଇଁ ଆନା ଆମେ ସବରୀ କ୍ରିଏସନ୍ ଦେଇଛୁ। ରାଜେଶ୍ୱରୀ ତାଙ୍କ ସଫଳତାର ଶ୍ରେୟ ତାଙ୍କ ସ୍ୱାମୀ ଅସିତ ତ୍ରିପାଠୀଙ୍କୁ ଦେଇଛନ୍ତି, ଏହା ସହ ମନରେ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇପାରିବ ବୋଲି କହିଛନ୍ତି। କୋରାପୁଟ ଜୟପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।